ଆଗରୁ ଫାଷ୍ଟ ଭଲ ପାଇଥିଲି ବାହାଘର ପରେ ମୁଁ ଆଉ ତା ସହିତ କଥାବାର୍ତ୍ତା କିଛି ହଉନଥିଲି। ମୁଁ ୱାଇଫ୍ ଥାଇକି ମୁଁ ଫଟୋ ସବୁ ଭାଇରାଲ କରୁଥିଲା ରାଗେ। ସେ ମୋତେ ଡାକିଥିଲା କହିଲା ସେ ଫଟୋ ଯେଉଁ ଭାଇରାଲ ହେଇଛି କମ୍ପ୍ରମାଇଜ୍ କରିବା। ସେ ଆସି ତା ଭାଇମାନଙ୍କୁ ଡାକିକି ମୋତେ ଟେକି ନେଇଯାଇଥିଲା। ଟେକି ନେଇକି ତାଙ୍କ ଗାଁ ଫିଲ୍ଡରେ ମୋତେ ସୁନୀଲ କୁମାର ସେଠି ସେ ମୋତେ ଡାକିଥିଲା କହିଲା ସେ ଫଟୋ ଯେଉଁ ଭାଇରାଲ ହେଇଛି କମ୍ପ୍ରମାଇଜ୍ କରିବା। ସେ ଆସି ତା ଭାଇମାନଙ୍କୁ ଡାକିକି ମୋତେ ଟେକି ନେଇଯାଇଥିଲା। ଟେକି ନେଇକି ତାଙ୍କ ଗାଁ ଫିଲ୍ଡରେ ମୋତେ ବାଡ଼ିଥିଲା। ସେ ଅଭିଯୋଗ କରୁଛନ୍ତି ଯେ ତମେ ତାକୁ ଏସିଡ୍ ମାଡ଼ କରିବା ପାଇଁ ଧମକ ଦେଉଥିଲ, ତା ଫଟୋକୁ ଭାଇରାଲ କରୁଥିଲ। ଏ ଯେଉଁ ଅଭିଯୋଗ ଗୁଡ଼ା କରାହେଇଛି ସେଗୁଡ଼ା କେତେ ସତ? ମୁଁ ଏସିଡ୍ ମାଡ଼ କିଛି ବି କରିନି। ମୋ ପାଖେ ଏସିଡ୍ କିଛି ନାହିଁ। ଏସିଡ୍ କୋଉଠୁ ଆଣିବି କୁହ? ଆଚ୍ଛା, ଝିଅ ସହିତ କ'ଣ ସମ୍ପର୍କ ତମର? ମୁଁ ଆଗରୁ ଫାଷ୍ଟ ଭଲ ପାଇଥିଲି ବାହାଘର ପରେ ମୁଁ ଆଉ ତା ସହିତ କଥାବାର୍ତ୍ତା କିଛି ହଉନଥିଲି। ମୁଁ ୱାଇଫ୍ ଥାଇକି ମୁଁ ଫଟୋ ସବୁ ଭାଇରାଲ କରୁଥିଲା ରାଗେ। ସେ ତା ପାଖେ ସବୁ ସ୍କ୍ରିନଶଟ୍ ସବୁ ଅଛି। ହଁ, ତା ସହିତ କେତେ ଥର କଥା ହେଇଛି। ତମେ କ'ଣ ପୁଣି ସେ ଝିଅକୁ ଭଲ ପାଉଥିଲ ବାହାହେଲା ପରେ? ହଁ, ବାହାହେଲା ପରେ ଏଇ ଝିଅ ସହିତ ପୁଣି ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲ ନା କ'ଣ? ମୁଁ ସେମିତି କଥା ହେଇଥିଲି, ମୁଁ ଆଉ କେମିତି ରଖିନଥିଲି। ଜଣକୁ ବାହା ହେଇଛ, ୟାକୁ କିନ୍ତୁ ଭଲ ପାଉଥିଲା ଆଗରୁ। ଏବେ ବି ଆଉ ଥରେ ବାହା ହେବାକୁ ଇଚ୍ଛା କରୁଥିଲ। ଯେହେତୁ କ'ଣ ସୁନ୍ଦର ନା କ'ଣ ପାଇଁ ପୁଣି ଆଉ ଥରେ ଥର ତ ବାହା ହେଇଥିଲା? ମୋର ଡିଭୋର୍ସ ଉପରେ ଅଛି, ଡିଭୋର୍ସ ହେଇଯିବ, କୋର୍ଟରେ କେସ୍ ଫେସ୍ ଚାଲିଛି। ଆଚ୍ଛା, ତାପରେ ପୁଣି ଥରେ ସମ୍ପର୍କ ରଖିବାକୁ ଝିଅ ତ ଚାହୁଁନି, ତମେ କାହିଁ ଜବରଦସ୍ତି କରୁଛ? ଜବରଦସ୍ତି ମୁଁ କରିନି। ଠିକ୍ ଅଛି, ନା ଆମେ 2 ଜଣ ଆଇଥିଲୁ। ମୋ ସାନ ଭାଇଟା ଛାଡ଼ି ଦେଇକି ପଳେଇଲା। ଏମାନେ 20-25 ପିଲା। ମୁଁ ଇଲେକ୍ଟ୍ରିକ ଗାଡ଼ି ଚଲାଏ। ନା, ମୁଁ ଏସିଡ୍ କିଛି ନାହିଁ ତ ମୁଁ ଏସିଡ୍ କୋଉଠି ଆଣିବି? ମୁଁ ଆଉ ସହିତ କଥା ହେଇନଥିଲି। ତମେ କେବେ ବାହା ହେଇଥିଲ? ମୋର ଏଇ ବର୍ଷ ପାଖାପାଖି। ବର୍ଷେ ବାହା ହେଇଛ? କୋର୍ଟରେ କେସ୍ ଫେସ୍ ଚାଲିଛି। କ'ଣ ଡିଭୋର୍ସ? ତମର କ'ଣ ପରକୀୟା ପ୍ରୀତି ଅଛି? ପରକୀୟା ପ୍ରୀତି ରହୁଛି? ନା, ମୋର ବେଶୀ କିଛି ଭିଡ଼ିଓ ଫଟୋ ସବୁ ଭାଇରାଲ ହେଉଛି। ନାଇଁ।